ହାଏ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ଭଲରେ ଥିବ। ଆଉ ଏବେକା ମୁଇଁ ବାଲକୋଟି ଯିବାର ଅଛେ, ଆଉ ସେନୁ ବାଲକୋଟି ଆସିଲା ପରେ ବ୍ୟାଙ୍କ ଯିବି। ବ୍ୟାଙ୍କ ମୋର ATM ବ୍ଲକ୍ ହେଇଯାଇଛେ, ତାପରେ ମୁଇଁ କିଛି ଜାଣିନି ପାରେ ବ୍ୟାଙ୍କ ଷ୍ଟେଟମେଣ୍ଟ କାର୍ଡ଼ ଆସିଲେ। ଆଉ ସେ ସନ୍ଧ୍ୟାବେଳେ ମୋର ସାଙ୍ଗ ସତ୍ୟ ସାଙ୍ଗେ ଯିବି ଆଜି। ଆଉ ମୋର ମା ତ ଦେଖୁଛ ଶାଗ ବାଛୁଛେ, ମା ଶାଗ ବାଛୁଛେ ବିକା ଦେଖ, ଲାଲ ଭାଜି ଶାଗ ଏଟା କରେ, ଲାଲ ଭାଜି ଶାଗ ବାଛୁଛେ। ଆଉ ଏଟା ମୁଁ ଏବେକା ପୁରା ପାଗଳ ଭଳିଆ ଦେଖାଯାଉଛି, ଦେଖୁଛ ପାଲ ନେଇ କଟା ହେଉଛି, ଗୋଟେ ମାସ ପୁରା ହେଲାନ। ଆଉ ଏବେ ଯାଇଛି ବାଲକଟାବାର କାଜି, ଆଉ ଏବେକା ମୁଁ ଯାଉଛି ବାଲକଟାବାର କାଜି, ଆଉ ଏସି ଯାଉଛେ ମୁଇଁ ବାଲକଟା କାଲି। ମୋର ମା ଭାଉଜ ତ ରୋଷେଇ କରୁଛେ ଦେଖୁ ପାରୁଛ, ଆଉ ହିରୋ ଗେମ୍ ଖେଳୁଛି, ମା ବସିଛି। ଆଉ ମୁଁ ଏଟା ଯାଉଛି ବାଲକଟା କାଲି, ପୁରା ବାବା ଝିଅ ବୋଲେ ମୁଁ ଦେଖା ଯାଉଛି ବୁଝ, ଗାଡି ଘାଡି ବଢେଇ କରି ଏଟା ଯାଉଛେ ଅଛି ବାଲକଟା କାଲି। ଖତରନାକ ଲୋକ ଲାଗୁଛି। ହଁ ଏବେ ଭାଇ କାଟିବେ, ସେ ଭାଇ ବ୍ଲାକ୍ କଲର୍ ଡ୍ରେସ୍ ଆସୁଛି କାଟିବେ ସ୍କୁଟିଟା, ଲୁକ୍ଟା ବି ଏନ୍ତା ଅଛି। ଏବେ ଦେଖଟା ଦେଖିପାରୁଥିବେ ରଖୁଛେ ପାନି ଏଟା ରଖୁଛେ, ଭାଉଜ ରୋଷେଇ କରୁଛେ। ଆଉ ଏଇ ପାକଟା ପୁରା ଶୁଖିଲା ଶୁଖିଲା ପାକ ଦେଇଛି ଯେ, ବଢ଼ିଆ ଲାଗୁଛି ଆଉ ପବନ ହେଉଛି ଯେ। ଆଉ ବ୍ୟାଙ୍କ ଆସିଥିନି, ବ୍ୟାଙ୍କର କାମ ବି ସରିଗଲା, ଏବେକା ଏ ବି ପେଣ୍ଡିଂ ରହିଗଲା ଗୋଟେ କାମ। ଆଉ ଏବେକା ଘରକେ ଯାଉଛେ, ଆଉ ବହୁତ ଦିନ ଆସିଲେଣି, ସାଙ୍ଗରେ ବହୁତ ଚାନ୍ସ ଅଛି ଏବେକା। ଆଉ ରାସ୍ତାଘାଟ ତ ପୁରା ଫାଙ୍କା ହେଇଗଲାନ, ବହୁତ କମ୍ ଲୋକ ଯାଉଛନ୍, ଯେତେ ଜଲ୍ଦି ହେବା ଯିବା କଥା। କାହିଁକିନା ଟଙ୍କାଟେ ବି ନାହିଁ, ଖାଲି ବ୍ୟାଙ୍କ କାଶିଛନ୍ ଆମ ମାତା। ଆଉ ଏବେକି ଆମେ ଘରକେ ଯାଉଛେ, ଗାଡ଼ି ଚଲଉଛେ। ଦେଖ ଆମର ଆଡ଼େ ମେଘ ଚାଲୁଛେ, ଦେଖିପାରୁଥିବ ବର୍ଷା କଲାହାଣ୍ଡିଆ ମେଘ ପରେ ବର୍ଷା, ଘାଇ ଘାଇ କର ବର୍ଷା ଆନବା ଅଛେ। ଆମର ଆଡ଼େ ସବୁ ଦେଉଛ ଫାଙ୍କା ଫାଙ୍କା, ଏଟା ଆମର ଗାଡ଼ି ବର୍ଷା ଘୁମ ଘୁମ ବର୍ଷା ମାଡ଼ ଖାଇବା ଅଛି ଆମର ଗାଡ଼ି। ଆମର କ'ଣ ଇଆଡ଼େ ଲୋକ ବର୍ଷା ହେଉଛି, କେନ ଆଡ଼େ ଯାଇବିନି ହେଉଛି ଆଜି। ମୋ ସାଙ୍ଗଙ୍କ ସାଙ୍ଗେ ଯାଇଛି ତ ଆଜି ବୁଲି, ବଟ୍ ଆଜି ଯାଇ ନାଇଁ ହେଲା କେନାଡ଼େ ବି, ହେଉଛ କେନା ଘୋର ଘୋର ବର୍ଷା ହେଉଛି। ଜୋର ସୋର ବର୍ଷା ହେଉଛି, ଜଣା ନାଇଁ ପଡ଼ତା ତମକେ। ଆଉ କେନ୍ତା ଆଉ କାଡ଼ କରୁଛେ ମୋ ଆଉ ମା କହିଲେ, ଆଉ ଭାଉଜ କହିଲେ ବାହାରୁ କିଛି ଖାଇବାର କାଜି ଆମେ ଯାଉଛେ, ଯାଉଛେ ଟିକେ ଓଦା ହେଇକି ଯିବି ପଛେ ଦେଖିପାରୁଛେ। ଆଉ ଆଉ ଗାଡ଼ି ନା ଚାଉମିନ ଆଣିବା, ସେଦିନ ଭଲ ଚାଉମିନ ଖାଇବାର ଅଛି। ବର୍ଷା ହେଉଛି, ଯାଉଛେ ଏବେକା ଚାଉମିନ ଆଣିବା କାଜି, ପୁରା ଭେଜ୍ ବାଲା, ପୁରା ଭେଜ୍ ବାଲା ଚାଉମିନ ଆଣିବ।
जगह पहुंची है ने कपड़ा पर पियर गए ना मन से पूरा लोगों से ना का कुछ भी ऐसे नहीं उसमें लगे ना अटा नॉन ऑफ मार्केट था वर्षा हो चुकी है तो फिर चल चल जाओ सामने ना अरे देखो दुकान दुकान आला पूरा प्योर से इन्हें चावल ना बड़ा खाया टेस्ट भी लगा सी है फाइनली अदा घंटा पर बना हो चुका चावल टा लोग तो बनो चुके हैं तार देखो पूरा प्योर वेज पनीर और पनीर कर बना हो चुका अभी का चौमिन निकला सुनिए भगा क्या आरो देखो आओ मुहा मन को कंदा बोल से काबला मुहा काका मुहा मन को ही लगू छे चामोज भी नहीं पहुंचे केन नो जी आ टमाटर सॉस तो केन भी तो चापी दी छे जे हिसाब भी नहीं आसन पर कंटिन्यू ब्लॉक कर दिया है देखो এটা আমার চাউমিনটা দেখো মা খাবা মই খামু আর ভাবি খাবা দেখো আর যে যে খাবার আছে ওলা আসি পক এদিকে আমি যাচ্ছি অফিস আর নাইট শিফট মর তো যাচ্ছি এদিকে আজ পেয়ে তো ব্লগ তো কালকে সকালে দেখা হবে আর বলতে দিবা।